ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ସହିତ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ପାଖାପାଖି ଆମର 10ଟି ସ୍ଥାନରେ ତାପମାତ୍ରା ଯେଉଁଟାକି ଆମର 10 ଡିଗ୍ରୀରୁ କମ୍ ରହିଛି। ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା ସୁନ୍ଦରଗଡ଼ର କିରେଇଠାରେ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ମଧ୍ୟ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋରାପୁଟ ଯେଉଁଟାକି ପାହାଡ଼ିଆ ଅଞ୍ଚଳ ସେଠି ମଧ୍ୟ 8.6 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳ, କେନ୍ଦୁଝର, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ ମଧ୍ୟ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଣୀତାଲ ଯେଉଁଟାକି ଭଦ୍ରକ ଜିଲ୍ଲାରେ 9.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଉରକେଲା ଏବଂ ସୁନ୍ଦରଗଡ଼ରେ ଉଭୟ ସ୍ଥାନରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆଜି ମଧ୍ୟ 13.12 ଡିଗ୍ରୀ ହୋଇଛି, ଅର୍ଥାତ୍ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ କରାଯାଇଛି। ଯଦି ଘନ କୁହୁଡ଼ି ଦେଖିବା ଆମର ମୁଖ୍ୟତଃ ଭାବେ କୋରାପୁଟ ଏବଂ ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ରହିଛି। କୋରାପୁଟଠାରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିବା ବେଳେ ଫୁଲବାଣୀଠାରେ ପାଖାପାଖି 150 ମିଟର ରହିଥିଲା। ସେହିପରି ରାଉରକେଲା, କେନ୍ଦୁଝର ଏବଂ ଆମର ଯେଉଁଟା ରହୁଛି କଳାହାଣ୍ଡିଠାରେ ଆମର ମଧ୍ୟ ଯେଉଁ ହାଲୁକା କୁହୁଡ଼ି ଦୃଶ୍ୟମାନ ରହିଥିଲା। ତା ସହିତ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ଅର୍ଥାତ୍ ବାୟୁ ଚଳାଚଳରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବାରୁ ଆଗାମୀ ଯେଉଁ ରହୁଛି 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ତା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତର ଓଡ଼ିଶାର 1ରୁ 2ଟି ସ୍ଥାନରେ ହାଲୁକା ଆଉ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ପାଗ ମୁଖ୍ୟତଃ ଦିନ ତମାମ ଶୁଖିଲା ତ ଆକାଶ ନିର୍ମଳ ରହିବାର ସମ୍ଭାବନା ରହିଛି।